যদি মহিল্ব দিয়া যা সেনে অধিকা এফেক্টিভলি কাম কৰোঁ ইয়ে যাম সোচাইটিৰে ঝিয় মানে বহুত বঢ়ি চঢ়িকি কাম কৰিব বাৰু আপোনাৰ পূৰ্ৱৰু যেমতি কওঁতে যে কৰোনা সময়ত আমাৰ পিলা মানে আগ কই দাবিলে কটকৰে দুইটি পিলা সেনে ৰ বেংক তিয়াৰী কলে ହ୍ଵାଟ୍ସଆପ୍ ଗ୍ରୁପ କରିକି କଲୋନୀରେ ଲୋକମାନଙ୍କଠୁ ରୋଟି ଫୁଡ଼ କଲେକ୍ଟ କରିକି ତାକୁ ଡିଷ୍ଟ୍ରିବ୍ୟୁସନ୍ର ଗୋଟେ ଅର୍ଗାନାଇଜଡ଼ ମେକାନିଜିମ୍ ତିଆରି କରିଦେଲେ ତାଙ୍କର ବୁଦ୍ଧିରେ ତାଙ୍କର ଇଣ୍ଟରେଷ୍ଟରେ ଆଉ ବାହାରିକି ଖାଇବାକୁ ଏକାଠି କରିକି ସାଧାରଣ ଲୋକଙ୍କୁ ବାଣ୍ଟିବାର ବି ବ୍ୟବସ୍ଥା କରିଦେଲେ ଇଏ ତ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ତ ଗୋଟେ ପ୍ରେରଣା ଦେଉଥିବ ଯେ ସୋସାଇଟିରେ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିକି ଜଣେ ଦେବ ତ କେତେ ଦେବ ଯଦି ଭଲ୍ୟୁଣ୍ଟାରିଲି ଖାଇବାକୁ ଏକାଠି କରିକି ବାଣ୍ଟିବାର ବ୍ୟବସ୍ଥା ତିଆରି ହୋଇପାରୁଛି ଗରିବ ଲୋକଙ୍କ ଭିତରେ ଇଏ ବି ତ ଗୋଟେ ମଡ଼େଲ୍ ସୋସାଇଟି ଆଗରେ ପିଲାମାନେ ତ ଠିଆ କରିଦେଇ ପାରିଲେ କଟକରେ ଏକ୍ଜାକ୍ଟଲି सीटा हूँ चिंताधार डिफरेन्स जो देखिए लोक चिंताधारा अच्छी क्या गोटे हेल्प करवा हेल्प टाइम खाइवा से हेल्प टाइम को पिलाटा सा सी के स्ल भल पढ़ी पार्टी केमी कले से जो अच्छी इच्छा टाइम से आज कल बहुत लोग बहुत पिला

ଟିକିଏ ଆଗକୁ ଗଲେ ସେମାନେ ତାଙ୍କ ରୁଟ୍ ସହିତ ତ ଯୋଡ଼ି ହେଲେ ହେବ ଏଇ ଯେଉଁ ମାନସିକତା ଲୋକମାନଙ୍କ ଭିତରେ ମୁଁ ମୋର ମୂଳ ସହିତ ମୁଁ ମୋ ରୁଟ୍ ସହିତ ମୁଁ ମୋ ଗାଁ ସହିତ ମୁଁ ମୋ ଲୋକାଲିଟି ସହିତ ମୋର କମ୍ୟୁନିଟି ସହିତ ଯୋଡ଼ି ହୋଇକି ମୁଁ ତାଙ୍କୁ କେମିତି ଯେଉଁ ସୋସାଇଟିରୁ ବାହାରିକି ମୁଁ ଆଜି ବଡ଼ ହୋଇଛି ଇଏ ମାନସିକତା ସଫଳ ଲୋକମାନଙ୍କ ମନରେ କେମିତି ତିଆରି ହେବ ଆପଣ ଗୋଟିଏ ଇଣ୍ଟରେଷ୍ଟ ନେଉଛନ୍ତି ସହଯୋଗ କରିବାର ମାନସିକତା ରଖୁଛନ୍ତି ତା'ର କିଛି ଗୋଟିଏ ପ୍ରଭାବ ସୋସାଇଟି ଉପରେ ତିଆରି ହେଉଛି କିନ୍ତୁ ଏଇ ଯେଉଁ ସଫଳ ଲୋକମାନଙ୍କୁ କେମିତି ମୋଟିଭେଟ୍ କରିକି ଯେଉଁ ନୂଆ ଓଡ଼ିଶାର ନୂଆ ଜେନେରେସନ୍କୁ ଆଗକୁ ନେବା ପାଇଁ ଯେଉଁ ବଡ଼ ଭାଇ ବଡ଼ ଭଉଣୀର ଭୂମିକାର ଆବଶ୍ୟକତା ପ୍ରସଙ୍ଗ ଆପଣ ଉଠଉଛନ୍ତି ଏଇଟାକୁ କେମିତି ଗତିକୁ ଅଧିକ ଗତିଶୀଳ କରିହେବ ତାର କିଛି ମଡ଼େଲ ଆପଣ ଭାବିପାରୁଛନ୍ତି

मो स्कूल प्रोग्राम जो बहुत पिलाई स्कूल पढ़ी की आ गो बैक एंड गिविका लोक नुह उर, अमेरिका लोक नुह अस्ट्रेलिया अगर जगार लोक स्कूल मान दवाई आप देखिए निज स् निज गाँव रिल बढ़े जदि कौन सी आवश्यकता थाए आई एम कम्प्लीटली कन्फिडे लोको वम फरवर्ड इयर्स ନିଶ୍ଚିତ ଭାବରେ ମୁଁ କିନ୍ତୁ ଆ ସାଙ୍ଗରେ ମୁଁ ଆଉ ଗୋଟେ ଓଡ଼ିଶାର ବଡ଼ ସମସ୍ୟା କଥା ଆପଣଙ୍କ ଆଗରେ ଉଠାଇବା ପାଇଁ ଚାହୁଁଛି ଆପଣଙ୍କର କ'ଣ ମତାମତ ରହିବ ଯେ ସବୁଠୁ ବଡ଼ ସମସ୍ୟା ଏବେ ଉଣେଇଶହ ଛତିଶ ମସିହାରେ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆତ୍ମପ୍ରକାଶ କଲା ଭାରତର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେଲା ଉଣେଇଶହ ଛତିଶରେ ଦୁଇ ହଜାର ଛତିଶ ମସିହାରେ ଓଡ଼ିଶାକୁ ଶହେ ବର୍ଷ ପୁରିବ ଯେଉଁ ଆପଣ କଥା କହିଲେ ଓଡ଼ିଶା ସରକାର ମୋ କଲେଜ ମୋ ସ୍କୁଲ ଏଇ ଯେଉଁ କନସେପ୍ଟ ଆଣିଛନ୍ତି ଓଡ଼ିଶା ସରକାରଙ୍କର ସବୁ ଯୋଜନାରେ ଗୋଟିଏ ମୂଳ କଥା ରହୁଛି ଯେତେବେଳେ ଓଡ଼ିଶା ଦୁଇ ହଜାର ଛତିଶ ମସିହାକୁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ଶହେ ବର୍ଷ ପୂରଣ କରିବ ସେତେବେଳେ ଓଡ଼ିଶା ଗୋଟିଏ ସବୁଠୁ ପ୍ରଗତିଶୀଳ ରାଜ୍ୟ ହୋଇଥିବ ସେଥିପାଇଁ ସରକାର ସବୁପ୍ରକାର ଯୋଜନା ତିଆରି କରୁଛନ୍ତି ଇଏ ନିଶ୍ଚିତ ଭାବରେ ଗୋଟିଏ ଭଲ ବିଷୟ ଯେ ଶହେ ବର୍ଷ ଆମ ରାଜ୍ୟ ପୂରଣ କରିବ ସେତେବେଳକୁ ଆମର ରାଜ୍ୟଟା ବିକଶିତ ରାଜ୍ୟ ହେବା ଦରକାର କିନ୍ତୁ ଗୋଟିଏ ବିଷୟ ଯେଉଁ ଚିନ୍ତାର ବିଷୟ ମୋତେ ଲାଗୁଛି ଓଡ଼ିଶାରେ ଯଦି ଛତିଶ ମସିହା ମାନେ ଆଜି ଯିଏ ଜନ୍ମ ହେବ ତାକୁ କୋଡ଼ିଏ ବର୍ଷ ହେଲା ଏକୋଇଶ ମସିହା ହେଲା ତାକୁ ପନ୍ଦର ଷୋହଳ ବର୍ଷ ହେଇଥିବ ସେତେବେଳେ ଏବେ ଯାହାକୁ ପାଞ୍ଚ ବର୍ଷ ସାତ ବର୍ଷ ହେଇଛି ସେତେବେଳେ ତାକୁ କୋଡ଼ିଏ ବର୍ଷ ହେଇଥିବ କିନ୍ତୁ ଏବେ ଆଜିର ଯେଉଁ ଚାରି ବର୍ଷ ପାଞ୍ଚ ବର୍ଷ ଛଅ ବର୍ଷ ସାତ ବର୍ଷର ପିଲା ଅଛନ୍ତି ସବୁଠୁ ବଡ଼ ସମସ୍ୟା ହେଲା ଆମର ପିଲାମାନଙ୍କର ଓଜନ ଉଚ୍ଚତା କମ୍ ହୋଇଯାଉଛି ପିଲାମାନେ ଅପପୃଷ୍ଟିର ଶିକାର ହେଉଛନ୍ତି ଯଦି নির্বলিয়া পিলা মানে হেবে যদি এই যে পিলাটা জন্ম হচ্ছে তার ওজন বহু কম ইনফান্ট মোটালিটি ওষা দেশের টিকি ভালো স্থিতরে না মুখ্যত আম পান পুষ্টি কম রাখা কারণ সেমান যে শারীরিক বৃদ্ধি হোনি আনসিক বৃদ্ধি হোনি যদি আমি চিন্তা করুচে ছশ মশা আমি সবুপ্রকার ব্যবস্থা করুছে, ওড়শা ভারতের বহু বড়িয়া হব কিন্তু যদি আমা পিলামানে মানে নির্বা হয়ে যাবে যদি নির্বিয়া হওয়ার কারণর অপপৃষ্টি কারণর বুদ্ধি তাঁকর ডেভেলপ হব না ওড়শা তো অল্টিমেটলি যে জায়গায় আমি পচাব সে জায়গা কু পচি পাই ইয়ে যে কমপ্লিকেসি ভিতরে অপন কমিটি দেখুম মতো ଜଣେ ସାମ୍ବାଦିକ ହିସାବରେ ଓଡ଼ିଶାକୁ ମୁଁ ବାରମ୍ବାର ବୁଲିକି ଓଡ଼ିଶାର ପ୍ରସଙ୍ଗ ଉପରେ ଲେଖୁଥିବା ଜଣେ ବ୍ୟକ୍ତି ହିସାବରେ ମୋତେ ଯଦି କହିବ ଯେ ଓଡ଼ିଶାର ସବୁଠୁ ବଡ଼ ସମସ୍ୟା କ'ଣ ବଡ଼ ସମସ୍ୟା ମୋତେ ଲାଗୁଛି ଆମର ଯେଉଁ ନୂଆ ଜେନେରେସନ୍ ଆସୁଛି ତାଙ୍କ ଭିତରେ ପୁଷ୍ଟିର ଅଭାବ ଆଉ ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ଆର ବ୍ୟବସ୍ଥାରେ ଆମର ଯେଉଁ ଅପହଞ୍ଚ ଏରିଆ ଅଛି ଆମର ଯେଉଁ ଏରିଆକୁ ପ୍ରଶାସନ ବିକାଶ ଟିକେ ପହଞ୍ଚିବାରେ ବିଳମ୍ବ କରୁଛି ଇଏ ସବୁଠୁ ବଡ଼ ଆହ୍ୱାନ ଭାବରେ ଠିଆ ହବ ଆପଣ କଣ ଭାବୁଛନ୍ତି ଦେଖନ୍ତୁ ଏଇ ଯୋଉ ଜିନିଷଟା ଆପଣ କହିଲେ ମୋର ତା ଉପରେ ଅଭିଜ୍ଞତା ନାହିଁ ଏଇଥିପାଇଁ କି ବର୍ତ୍ତମାନ ସିଚୁଏସନରେ ଏଇ ଯୋଉ ମୋର୍ଟାଲିଟି ରେଟ କି ଆପଣଙ୍କର ହେଲ୍ଥ କଣ୍ଡିସନ କେତେ ଦୂର ଯାଇଛି କେତେ ଦୂର ଏଫେକ୍ଟ କରୁଛି ମୁଁ ସେ ବିଷୟରେ ଜାଣିନି ବେଶୀ ତେଣୁ ମୁଁ କିଛି କହିବା ବି ठीक हम ना कि आप पॉइंट आउट करलसो वेरी क्लोजली आसोसीयटेड विथ आम गोटे हेल्थ एंड ओलनेट गोटे ग्रुप अच्छी सोसायटर जोटा कि बर्तमान उइंग टू फाइंड दमें पार इज समय पॉइंट आउट कल मुको आउ थे आप कथबार्ता करी तारण्ड आई उ ମୁଁ ଦେଖନ୍ତୁ ଗୋଟେ ଗୋଟେ ଉଦାହରଣ ଦୃଷ୍ଟିରୁ ମୁଁ କହୁଛି ଆପଣଙ୍କୁ ଆପଣ ଜାଣିଥିବେ ଆମର କୋରାପୁଟ ଜିଲ୍ଲାରେ ତିନି ଚାରି ବର୍ଷ ପୂର୍ବରୁ ଜାପାନିଜ୍ ଏନ୍ସେଫୋଲାଇଟିସ୍ ଯେଉଁ ଜାପାନୀ ଜ୍ୱର ବୋଲି ଆମେ କହୁଛୁ ଏଠି ଶହ ଶହ ସଂଖ୍ୟାରେ ପିଲାଙ୍କର ମୃତ୍ୟୁ ହେଲା ଗୋଟେ এণ্ডামিক ষ্টেজে পহঁচিলা বহুত পিলা জাপানী জ্বৰ হ'ল পিলা মানে মৰিগলে যেতিবলে আমি ডাক্তৰমান সৈতে বুজিবেষ্টা কলোঁ যে পিলা এতে সংখ্যাৰে মৰিলে কাচি ঔষধ ট্ৰিটমেণ্ট দ্বাৰা ক'ত তুমি ভাল কৰা যিবাবে ডাক্তৰমানকৰ কথা যে এই যে পিলা মানে মৰিলে সুৰু অধিকা এতিয়া দুৰ্বল ঠাই ଏତେ ଅପପୃଷ୍ଟିର ଶିକାର ଥିଲେ ତାଙ୍କୁ ଯେତେବେଳେ ହାୟର ଆଣ୍ଟିବାୟୋଟିକ୍ ଦିଆଯିବ ଇଞ୍ଜେକ୍ସନରେ ସେମାନେ ତାକୁ ଟଲରେଟ୍ କଲେ ତ ସେମାନେ ଭଲ ହେବେ ଯେତିକି ରୋଗ ପାଇଁ ଯାହାଙ୍କର ଡେଥ୍ ହେଲାନି ଅଧିକା କାରଣ ହେଲା ଯେ ସେମାନେ ମେଡ଼ିସିନ୍କୁ ଟଲୋରେଟ୍ କରିବା ପୋଜିସନ୍ରେ ରହିଲେନି ତାଙ୍କ ବଡ଼ି ପରମିଟ୍ କଲାନି ଇଏ ଆପଣମାନେ ଯେତେବେଳେ ଓଡ଼ିଶା କଥା ଚିନ୍ତା କରୁଛନ୍ତି ମୁଁ ଓଡ଼ିଶାର ଗାଁ ଗଣ୍ଡାକୁ ବୁଲିକି ଓଡ଼ିଶା ସମସ୍ୟାକୁ ଆଖିରେ ଦେଖିକି ଦୀର୍ଘ ଦିନ ହେଲା ଆଉ ଉପରେ ଲେଖୁଛି ଇଏ ଜାପାନୀ ଜରର ଉଦାହରଣ ଆପଣଙ୍କ ଆଗରେ ଏଇଥିପାଇଁ ଦେଉଛି ଆପଣ ଯେଉଁ ପ୍ରସଙ୍ଗ କହିଲେ ଯେ ଏଇ ଯେଉଁ ବିଷୟ ଉପରେ ଆପଣ ଯେଉଁ ହେଲ୍ଥ ଆଉ ୱେଲନେସ୍ ଗ୍ରୁପ୍ ଅଛି ଆଉ ଉପରେ ଚିନ୍ତା କରିବ ଓଡ଼ିଶାରେ ପୁଷ୍ଟି ଇଏ ସବୁଠୁ ବଡ଼ ସମସ୍ୟା ଆପଣ ବୋଧେ ଏ ନାଁ ଶୁଣିଥିବେ ଯାଜପୁର ଜିଲ୍ଲାରେ ନଗଡ଼ା ବୋଲି ଗୋଟିଏ ଗାଁ ଥିଲା ନଗଡ଼ା ଗାଁର ଶିଶୁ ମଡ଼କ ପଡ଼ିଲା ଶିଶୁ ମଡ଼କ ଏଇଥିପାଇଁ ପଡ଼ିଲା ପିଲାମାନଙ୍କୁ ସେଠି ତ ଚାଉଳ ମିଳୁଛି ଯଦି ଖାଲି ପଖାଳ ଭାତ ମିଳିବ ଖାଇବା ପାଇଁ ପିଲାମାନଙ୍କର ସ୍ୱାସ୍ଥ୍ୟରେ ବିକାଶ ହେଲାନି ଆଉ କମ୍ ଏଜ୍ରୁ ବାହାଘର ସେଠି ସବୁଠୁ ହେଲା ବଡ଼ ସମସ୍ୟା ଯେତେବେଳେ ଗୋଟିଏ ଝିଅକୁ ଷୋହଳ ବର୍ଷ ହେଉଛି ସେତେବେଳେ ସିଏ ତା'ର ଛୁଆ ଜନ୍ମ କରିସାରୁଛି ଆଉ ବର୍ଷେ ପରେ ଆଉ ଗୋଟିଏ ପିଲା ଜନ୍ମ ଇଏ ଓଡ଼ିଶାର ପଛୁଆ ଅଞ୍ଚଳରେ ଆଦିବାସୀ ଅଞ୍ଚଳରେ କମ୍ ବୟସରେ ବାହାଘର ହେବା ପିଲା ଜନ୍ମ ହେବା ଇଏ ବି ଓଡ଼ିଶାର ଯଦି ସାମାଜିକ ସମସ୍ୟା କୁହାଯିବ ଆଉ ପ୍ରଗତି ପାଇଁ ପିଲାମାନଙ୍କର ବିକାଶ ପାଇଁ ବଡ଼ ସମସ୍ୟା ଏହାକୁ ମଧ୍ୟ କୁହାଯିବ ଆପଣ ଆଉ ଉପରେ କ'ଣ ମତ ରଖିବେ

गवर्नमेंट निश्चित भाव में आम सहित हाथ दबाक गवर्नमेंट सुड कम फरवर्ड फास्ट सपोर्ट इट इट ए पॉइंट पॉइंट आउट आई थिंक इज गवर्नमेंट लुकिंग एट तेनालींट गुकी पे बढ़ी पार्ना रोग को ଲନ୍ଦେବୁ ଆଉ ଗୋଟିଏ ବିଷୟ କହିବି ଯେ ଓଡ଼ିଶାରେ ଦୁଇ ଚାରି ବର୍ଷ ପୂର୍ବରୁ କିଛି କନସର୍ଣ୍ଣ ଲୋକମାନେ ଗୋଟିଏ ମୁଭମେଣ୍ଟ ଆରମ୍ଭ କରିଥିଲେ ନୂଆ ଓଡ଼ିଶା ନିର୍ମାଣ ଅଭିଯାନ ଯେଉଁଥିରେ ଦୁଇ ତିନିଟା ବିଷୟ ସାମ୍ନାକୁ ଆସୁଥିଲା ଓଡ଼ିଶାର ସମସ୍ୟାକୁ ନେଇକି ଆପଣ ଯେଉଁ କହୁଛନ୍ତି ଯେଉଁ ମେଣ୍ଟରିଙ୍ଗ୍ ଇଏ ମେଣ୍ଟରିଂ ଗୋଟେ ବିଷୟ ଆସୁଥିଲା ଆଉ ଗୋଟିଏ ବିଷୟ ଆସୁଥିଲା ଯେ ଯଦି ଆମର ଗର୍ଭବତୀ ମହିଳା ଆଉ ପିଲା ଦୁଇ ଜଣଙ୍କୁ ଆମେ ସୁସ୍ଥ କରିଦେଇପାରିବା ତାହେଲେ ଓଡ଼ିଶାର ଗୋଟେ ବଡ଼ ମଙ୍ଗଳ ହେବ ଆଉ ସେଥିପାଇଁ ଗର୍ଭବତୀ ମହିଳାକୁ ଗର୍ଭ ଧାରଣରୁ ପିଲା ଜନ୍ମ ଆଉ ପିଲାକୁ ତିନି ଚାରି ବର୍ଷ ହେବା ପର୍ଯ୍ୟନ୍ତ ଯଦି ଭଲ୍ୟୁଣ୍ଟାରିଲି ଭଲ ସୁଷମ ଖାଦ୍ୟ ଯୋଗାଇ ଦିଆଯାଇପାରିବ ସରକାରଙ୍କ ଯୋଜନାରେ ତ ଅଛି କିନ୍ତୁ କେବଳ ସରକାର କ'ଣ ସବୁ ଦାୟିତ୍ୱ ନେବେ ଆଉ ସୋସାଇଟିର କିଛି ଦାୟିତ୍ୱ ନାହିଁ ସମାଜରେ ଯେଉଁମାନେ ରୋଜଗାର କରୁଛନ୍ତି ଯେଉଁମାନେ ଗରିବ ଲୋକ ଅଛନ୍ତି ବିଶେଷ କରିକି ଏକ୍ସପେକ୍ଟେଡ଼ ମଦର ଆଉ ନ୍ୟୁବର୍ଣ୍ଣ ବେବି ଏମାନଙ୍କର ସୁଷମ ଖାଦ୍ୟ ବିଷୟରେ ଯଦି ଚିନ୍ତା କରାଯିବ ତାହେଲେ ଓଡ଼ିଶାରେ ଯେଉଁ ସ୍ୱାସ୍ଥ୍ୟ ହେଲ୍ଥ ସମସ୍ୟା ତିଆରି ହେଉଛି ପ୍ରାରମ୍ଭିକ ଦିନରେ ତାକୁ ମଧ୍ୟ ଏଡ଼ାଯାଇପାରିବ আপনার যে আপন ভা লোক যে বাহারে রয়েছেন আশেখার বি যেন রোম মান আর্থিক ক্ষমতা অমান যদি কেউ জায়গায় বড় ইন্টরভেনশন কলে ওশার সবুজ ভালো হব সেইটা হচ্ছে গর্ভবতী মহিলা আউবর্ণ বেবি এমান যত্নর ব্যবস্থা আ প্রাইমেরি আবশ্যকতা হচ্ছে ଯେ ଗର୍ଭବତୀ ମା'କୁ ଭଲରେ ଖାଇବାକୁ ଦିଅ ସିଏ ଯେତେବେଳେ ତା ଛୁଆକୁ ଖାଇବାକୁ ଦେବ ସ୍ତନ୍ୟପାନ କରାଇବ ତା ଛୁଆ ସୁସ୍ଥ ହେବ ଆଉ ଛୁଆକୁ ତିନି ଚାରି ବର୍ଷ ପାଞ୍ଚ ବର୍ଷ ହେବା ପର୍ଯ୍ୟନ୍ତ ମାଆ ଆଉ ଛୁଆର ଖାଇବାର ଯଦି ଯତ୍ନ ନିଆଯିବ ଆଉ ସେମାନେ ଟିକେ ସ୍ୱଚ୍ଛତା ଭିତରେ ରହିବେ କ୍ଲିନେସ୍ ଭିତରେ ରହିବେ ତା'ହେଲେ ଓଡ଼ିଶାର ଅର୍ଥନୀତିକୁ ଇଏ ବଡ଼ ସାହାଯ୍ୟ ହେବ କାରଣ ଯେତେବେଳେ ଘରର ପିଲାର ଦେହ ଖରାପ ହେଉଛି ମହିଳାର ଦେହ ଖରାପ ହେଉଛି ଘରର ଅର୍ଥନୀତି ଖରାପ ହେଉଛି ଆଉ ପରିବାରର ରୋଜଗାରଟା ବି ସେଇଥିରେ ଖର୍ଚ୍ଚ ହେଇଯାଉଛି ଆପଣ କ'ଣ ଭାବୁଛନ୍ତି ଇଏ ଯେଉଁ ନୂଆ ଓଡ଼ିଶା ପାଇଁ ସବୁଠୁ ବଡ଼ ଆବଶ୍ୟକତା ନୂଆ ଜେନେରେସନ୍ ଯିଏ ଆସୁଛି ମାଆ ଆଉ ଛୁଆର ବଡ଼ ଯତ୍ନ ସରକାରଙ୍କ ସ୍ତରରେ ତ ହେବା ଉଚିତ ପଲିସି ଲେବୁଲରେ କ'ଣ ହେବ ସିଏ ତ ଗୋଟିଏ କଥା କିନ୍ତୁ ସୋସାଇଟି ଆଗକୁ ଆସିବା ଦରକାର ପ୍ରଥମ କାମ ଏଇଟା ଯଦି କରାଯିବ ଓଡ଼ିଶାର ଅର୍ଥନୀତିକୁ ବି ବଡ଼ ସାହାଯ୍ୟ ହବ ଆପଣ କ'ଣ ଭାବୁଛନ୍ତି ଏଇଟା ଆପଣ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କହିଲେ ଗଭର୍ଣ୍ଣମେଣ୍ଟ ବହୁତ କିଛି ସବୁ କିଛି ତ କରିପାରିବନି ତା ଦେହରେ ସେ ସୋସାଇଟି ଯେଉଁମାନେ ସୋସିଆଲି ସୋସାଇଟି ହିସାବରେ ଡେଭଲପ୍ ହେଇଯାଇଛନ୍ତି ବଡ଼ ପରିସ୍ଥିତିରେ ବଡ଼ ପୋଜିସନରେ ରହିଛନ୍ତି ଦେ ହ୍ୟାଭ୍ ଏ କେପାବିଲିଟି ଟୁ ସେୟାର୍ ମୁଁ ଦେଖିଛି ଏକ୍ସପିରିଏନ୍ସରେ ଛୋଟ ଛୋଟ अल्प कम कर दरमा अच्छी बट स्टिल से पांच टाइम दस टाइप आने की, की करिया साइन से मनोबृति रही कि आप फर इंपोर्टा आज आम कथल भगवान ठाकुर कौन गवर्नमेंट समस्ती खाइबा दौड़ी हस्पिट पाखे कॉविड टाइम

মানে সুষম খাদ্য দোঁহি ক' যোজনা ক'ব না বিল্কিল এই যাৰত চৰকাৰৰ ওড়া চৰকাৰ বহুত যোজনা অ খাদ্য পহঁচা গৰ্ভৱতী মহিলা কোনো খাদ্য পহঁচা পিলা মানে খাদ্য পহাই অংগনবাড়ীৰে খাইবাৰ ব্যৱস্থা পুষ্টিকৰ ব্যৱস্থা কৰিব ইজনা সত্তে বি ଓଡ଼ିଶାରେ ଅପପୃଷ୍ଟି ସବୁଠୁ ବଡ଼ ସମସ୍ୟା ମୁଁ ଯେମିତି ଜାପାନୀ ଜ୍ୱରର ଉଦାହରଣ ଦେଉଥିଲି କାହିଁକି ପିଲାମାନେ ମରିଗଲେ ଏଇଥିପାଇଁ ମରିଲେନି କି ରୋଗଟା ବହୁତ ବଡ଼ ଥିଲା କିନ୍ତୁ ସେ ପିଲାମାନଙ୍କର ସ୍ୱାସ୍ଥ୍ୟର ଅବସ୍ଥା ଯେଉଁଟା ଥିଲା ସେମାନେ ହାୟର ଆଣ୍ଟିବାୟୋଟିକ୍କୁ ଟଲୋରେଟ୍ କରିବା କଷ୍ଟ ଥିଲା ସରକାରଙ୍କର ସବୁ ଯୋଜନା ଅଛି ଯୋଜନା ସତ୍ତ୍ୱେ ବି ଆମର ପିଲାମାନଙ୍କର ଜନ୍ମର ଓଜନ ଓଡ଼ିଶାରେ ନ୍ୟାସନାଲ୍ ଆଭରେଜ୍ଠୁ ବହୁତ କମ୍ ଅଛି ସ୍ପେଶାଲି ଆମର ଟ୍ରାଇବାଲ୍ ଏରିଆରେ ମାଲକାନାଗିରି ନବରଙ୍ଗପୁର କୋରାପୁଟ ରାୟଗଡ଼ା ନୂଆପଡ଼ା କେଉଁଝର ମୟୂରଭଞ୍ଜ ସୁନ୍ଦରଗଡ଼ ଇଏ ଯେଉଁ ଜିଲ୍ଲା ଗୁଡ଼ାକ ରହିଲା ଇଏ ସବୁ ଜିଲ୍ଲାରେ ଆମର ପିଲାଙ୍କର ବୟସ ଅନୁସାରେ ଓଜନ ଆଉ ଓଜନ ଅନୁସାରେ ଉଚ୍ଚତା ইয়েটা ওশারাল আভরেজ বহু তলে রয়েছে সরকার সবু যোজনা সত্ত্বে ইয়ে হল ওশার সত যপুর জেলা হল ওড়িশার খনিজ সম্পদরে ভরপুর ইন্ডস্ট্রি প্রোগ্রেসিভ জেলা কিন্তু এই জেলার নগড়া তো অিশু মড়ক যদি গত আট ନ୍ୟାସନାଲ୍ ନ୍ୟୁଜ୍ର ହେଡ଼୍ଲାଇନ୍ ହେଇଛି ଇଏ ତ ହେଉଛି ନଗଡ଼ା କାରଣରୁ ନଗଡ଼ାରେ ଅପପୃଷ୍ଟି କାରଣରୁ ଗୋଟିଏ ଗାଁର ପନ୍ଦର ସତର ପିଲା ମରିଗଲେ ମାସେ ଭିତରେ ଯେତେବେଳେ ଜଣାପଡ଼ିଲା ସେ ଗାଁକୁ ଅଙ୍ଗନବାଡ଼ି କାମ କରୁନି ମାନେ ଅଙ୍ଗନବାଡ଼ି କାମ କରୁନି ଆଶା ଦିଦି ପାହାଡ଼ ଚଢ଼ିକି ସେ ଜାଗାରେ ପହଞ୍ଚୁନାହିଁ ସେ ଜାଗାକୁ ଯିବାକୁ ହେଲେ ରାସ୍ତା ନଥିଲା ଏବେ ସରକାର ରାସ୍ତା କରିଛନ୍ତି ଗତ ଚାରି ପାଞ୍ଚ ବର୍ଷ ହେଲା କିନ୍ତୁ ପୂର୍ବରୁ ଚାଉଳ ନେବାକୁ ହେଲେ ଲୋକମାନଙ୍କୁ ପନ୍ଦର କିଲୋମିଟର ଓହ୍ଲେଇକି ତଳୁକୁ ଆସିକି ଭାରରେ କାନ୍ଧେଇକି ଚାଉଳ ନେବାକୁ ପଡ଼ୁଥିଲା ନଗଡ଼ାକୁ ତଳ ନଗଡ଼ା ଉପର ନଗଡ଼ା ମଝି ନଗଡ଼ା ଏଇ ଯେଉଁ ଗାଁ ଗୁଡ଼ାକ ରହିଲା ଓଡ଼ିଶାରେ ଏମିତି ଇନ୍ ଆକ୍ସେସେବୁଲ୍ ଗାଁ ଅଛି ଯେଉଁଠି ଆଶା କର୍ମୀ ତ ଅଛନ୍ତି যেতিবা বৰ্ষা দিন হৈ যাব সেই ৰাস্তাটা নৈ কাৰণৰ কট অফ হৈ যাব সেই আও যিবাৰ কিছু ব্যৱস্থা ৰব যেমিতি ইয়ে গত পুৰুণা কথা দহ বৰ্ষ পুৰুণা কথা পোন্ধৰ বৰ্ষৰ পুৰুণা কথা কাশীপুৰৰে লোক মানে আম্বা খাওঁ ভাত নাই আম্বু শুখাইকি আম্বাকু ভিতৰত যাউকৰি তাক যেতিবাই সেইবাবে ফংগছ হ'ব যেতিয়া ସେଇଟା ଇନଫେକ୍ସନ୍ ହେବ ସେଇଟା ମହାମାରୀର ରୂପ ନେଉଥିଲା ସେ ସମୟକୁ ତ ଆମେ ଓଭରକମ୍ କରିକି ସରକାରଙ୍କ ଯୋଜନା ହେଉ ବିକାଶ ପହଞ୍ଚୁ ସେ ଜାଗାରେ ତ ଆମକୁ ରିଲିଫ୍ ମିଳିଲାଣି କିନ୍ତୁ ଆଜି ଦିନରେ ସରକାରଙ୍କର ସବୁ ଯୋଜନା ଥିଲା ପରେ ବି ଓଡ଼ିଶାରେ ଅପପୃଷ୍ଟି ରିଅଲିଟି ଇଏ ସରକାରଙ୍କ ରିପୋର୍ଟରେ ବି ସତ ସରକାରଙ୍କର ଇଣ୍ଟରଭେନସନ୍ ଅଛି ତାପରେ ବି ସମସ୍ୟା ହେଉଛି ଯେଉଁ କଥା ଆମେ କଥା ହେଉଥିଲୁ ସବୁର ସମସ୍ୟାର ସମାଧାନ ସରକାର ଖର୍ଚ୍ଚ କରିଲେ ହେବ ତ ଏଠି ଜରୁରୀ ନାହିଁ ସୋସାଇଟି ଯଦି ଗର୍ଭବତୀ ମହିଳା ଆଉ ପିଲା ଆଙ୍କ ପାଇଁ ଯଦି ଏଫର୍ଟ ଲଗାଇବ ନିଜ ପକେଟ୍ର ପଇସା ଖର୍ଚ୍ଚ କରିବ ତାହେଲେ ଓଡ଼ିଶାର ଲୋକମାନଙ୍କର ଯେଉଁ ସବୁଠୁ ଅଧିକ ଅର୍ଥ ସ୍ୱାସ୍ଥ୍ୟରେ ଅଧିକା ଖର୍ଚ୍ଚ ହେଉଛି ସେଇଟା ତାଙ୍କର ସେଭିଙ୍ଗ ହେବ ମୁଁଥିଲି ଆପଣ ଯାହା କହିଲେ କିନ୍ତୁ ଯେତେବେଳେ ଜାଣିନି ମତେ ଲାଗୁଛି ଯେତେବେଳେ ସାମ୍ବାଦିକ ହିସାବରେ ଆପଣ ମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଯାହା କରୁଛି ଏଇଟାକୁ ଯଦି ଆପଣ ମାନେ କରିବେ

एन एफ एस एन एस ए पूर्व मे रिती चौळ जो मिळू टेक्नोलोजी जतेबहाराऊळ बाट माराणा जाऊला एतबडे टेक्नोलोजी चालला रेशन कार्ड चालला स्मार्ट कार्ड रे, परिवार सदस्य केतेळ नेले त्या रेकर्ड मेंटेन हेतब्रिमल हे पाखे चावळ पहचिवा आरंभ कला एथेरे

कि जहाँ साहय चैनलाइज्ड इन द टू द पीपल मोर सब बड़ा प्रोब्लम यू नो जो भी देखुची किसी बनिया डोनेट बट आई वांट माय मनी टू मीन आई द मनी टू द राइट प्लेस टू द फॉर अ राइट रीजन जोटा कि हाउ कैन यू गिव दैट एश्योरेंस टू नो या इफ सोसाइटी कम्स गो सेहेद एंड हेल्प पीपल देन वी एक्चुअली विल मेक अ डिफरेंस बट इस देर एश्यूरिटी दैट द मनी एक्चुअली गेट्स यूटिलाइज्ड फॉर द राइट रीजन लॉलाटन बाबू तो इस फील्ड र कामों करो जिनसे बेटर कोई परिवे मुंतो संवादिक मुं कहाँ को डोनेट करो नहीं मुंतो लोकों को विषय

अपना रघुराज रघुराजपुर कथा को रघुराजपुर तंकू हमें पेंटिंग इंस्ट्रूमेंट जिन से उडा देलु सो एटलीस्ट स्टार्ट देयर लाइवलीहुड सेई बलिया बहुत ऑर्गेनाइजेशन आजिकले बाहर को आसी गले मोर रे जायकी बाबू मोर रे जायकी सब ऑप्शन हो है हैंड्रेस तो

ম্যাডাম খালি গোটে কথা কবি আপনার যদি কাহকু সাহায্য চাহুমান যদি নিজে পারু পু না আপনার কি বিশ্বাসী লোক তো থাক যা দেবে সোক পাখে পচাব টেকনোলজিটা এত ফাষ্ট হলি সে লোক পাইলা কি পাইলা তা সহ যদি আপনার ব্যক্তিগত ভাবে ক্রস চেক পারিবে। আউ তো কিছু ডাউট রহবন মু ভাবুছি ଆପଣ ଯାହାକୁ ବିଶ୍ୱାସ କରୁଛନ୍ତି ତା ମାଧ୍ୟମରେ ଅସୁବିଧାର ଲୋକଙ୍କ ପାଖରେ ତ ପହଞ୍ଚାଇ ପାରିବେ

Things are improving.